ઉપપ્રધાનમંત્રી સરદાર વલ્લભભાઈ પટેલકુ આજે મને પકાવશે સારા દેશ. પ્રધાનમંત્રી ગુજરાતર કેવડિયાર સ્ટેચ્યુ ઓફ યુનિટી તંકુ શ્રદ્ધાસુમન અર્પણ કરીશંતિ પ્રધાનમંત્રી નરેન્દ્ર મોદી. એ અવસરે મોદી કહીશંતિ ગત 10 વર્ષ ભીતરે ભારતર વિવિધતા મધ્યરે એક હોઈ બંચવા લાગી સબુ પ્રકાર પ્રયાસ કરછે. ତେବେ ଆଜି ଅବସର ହେଉଛି ଦୀପାବଳିର. ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି ଗୁଜରାଟର କଚ୍ଛରେ. ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ ମିଠା ଖୁଆଇ ଦିୱାଲି ସେଲିବ୍ରେଟ ମାନେ କରିଛନ୍ତି ପ୍ରଧାନମନ୍ତ୍ରୀ, କରିବେ ପ୍ରଧାନମନ୍ତ୍ରୀ. ପ୍ରତିବର୍ଷ ଆମେ ଦେଖିଛୁ ଯବାନଙ୍କ ପାଖକୁ ଯାଆନ୍ତି, ମିଠା ଖୁଆନ୍ତି, ଦିୱାଲି ମନାନ୍ତି ଏବଂ ସେମାନଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରୁଥିବା ଦେଖିବାକୁ ମିଳେ. ତେଣୁ ଚଳିତ ଥର ମଧ୍ୟ ଗୁଜରାଟର କଚ୍ଛକୁ ଯାଇ ଯବାନଙ୍କୁ ଭେଟିଛନ୍ତି, ମିଠା ଖୁଆଇ ଦୀପାବଳି ପାଳନ କରିଛନ୍ତି. ଗୁଜରାଟର କଚ୍ଛ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ଯବାନଙ୍କ ସହିତ ଭେଟି ତାଙ୍କୁ ମିଠା ଖୁଆଇ ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି, ଦୀପାବଳି ପାଳନ କରିଛନ୍ତି. ଆଲୋକର ପର୍ବ ଦୀପାବଳି ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଯାଇଥାନ୍ତି ଯବାନଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ. ତେଣୁ ଏଥର ସେ ଗୁଜରାଟର କଚ୍ଛକୁ ଯାଇଛନ୍ତି, ଦୀପାବଳି ପାଳିଛନ୍ତି. ପ୍ରତିବର୍ଷ ଦୀପାବଳିରେ ଯବାନଙ୍କ ସହିତ ଦୀପାବଳି ପାଳି ଯବାନମାନଙ୍କର ମନୋବଳକୁ ବୃଦ୍ଧି କରିଥାନ୍ତି ପ୍ରଧାନମନ୍ତ୍ରୀ. ଏବଂ ସବୁବେଳେ ଦେଶର ସୁରକ୍ଷାରେ ଯବାନମାନେ ଯେଉଁଭଳି ଭାବରେ ଭୂମିକା ତୁଲାଇଥାନ୍ତି, ଯେଉଁମାନେ ବର୍ଡ଼ର ଜଗୁଛନ୍ତି ସେଥିପାଇଁ ଆମେ ମାନେ ସୁନିଦ୍ରା ଯାଉଛେ ରାତିରେ ବୋଲି ମଧ୍ୟ କୁହନ୍ତି. ଏବଂ ଯବାନଙ୍କ ମନୋବଳକୁ ସେ ବୃଦ୍ଧି କରିବା ସହିତ ତାଙ୍କ କାର୍ଯ୍ୟକୁ ବୈ ପ୍ରଶଂସା କରନ୍ତି ଏବଂ ଦୀପାବଳି ଆଲୋକର ପର୍ବକୁ ଯବାନମାନଙ୍କ ସହିତ ପାଳିଥାନ୍ତି ପ୍ରଧାନମନ୍ତ୍ରୀ. ତେଣୁ ଚଳିତ ଥର ସେ ଗୁଜରାଟର କଚ୍ଛ ଯାଇ ଯବାନମାନଙ୍କ ସହିତ ଦୀପାବଳି ପାଳିଛନ୍ତି. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना.